ସ୍ୱାଗତ କରୁଛୁ ମଡ୍ୟୁଲ ନମ୍ବର 2 କୁ। ଏହା ହେଉଛି ସେହି ଆଡ୍ ବିଷୟରେ ଯାହା ହ୍ୱାଟ୍ସଆପ୍ ଉପରେ କ୍ଲିକ୍ ହୁଏ। ଆସନ୍ତୁ ସେମାନଙ୍କ ବିଷୟରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ହ୍ୱାଟ୍ସଆପ୍ ଏଡ୍ ସହିତ ଆପଣ ସେହି କଷ୍ଟମରଙ୍କୁ ଖୋଜିପାରିବେ ଯେଉଁଠି ସେମାନେ ପୂର୍ବରୁ ଅଛନ୍ତି, ଯେଉଁଠି ସେମାନେ ବହୁତ ଭଲରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସମୟ ଅତିବାହିତ କରୁଛନ୍ତି। ତାହେଲେ ସେହି ବିଜ୍ଞାପନର ବ୍ୟବହାର କରି, ଯିଏ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଦେଖାଯାଉଛନ୍ତି, ଆପଣ ନୂତନ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ବିଜନେସ୍ ରିଲେସନସିପ୍ ବି ଗଠନ କରିପାରିବେ ଏବଂ ଏହା ଆପଣଙ୍କୁ କଷ୍ଟମର ଜର୍ଣ୍ଣିର ପ୍ରତ୍ୟେକ ପର୍ଯ୍ୟାୟରେ ସଠିକ୍ ବ୍ୟକ୍ତିଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚିବାର ଅନୁମତି ଦେଇଥାଏ। ଏବଂ ଯେପରିକି ଆପଣ ଜାଣିଛନ୍ତି, ଲୋକମାନେ ସାଧାରଣତଃ ଏକ ବିଶେଷ ଜର୍ଣ୍ଣି ଦ୍ୱାରା ଯାତ୍ରା କରିଥାନ୍ତି। ଆପଣଙ୍କ ପ୍ରଡକ୍ଟ ଏବଂ ସର୍ଭିସକୁ କିଣିବା ପୂର୍ବରୁ ହ୍ୱାଟ୍ସଆପ୍ ଆଡଭର୍ଟାଇଜମେଣ୍ଟ ଆପଣଙ୍କୁ ପ୍ରି ପରଚେଜ ଷ୍ଟେଜରେ ସାହାଯ୍ୟ କରିଥାଏ, ଯେଉଁଠାରେ ଆପଣ ଆୱେରନେସ୍ ଅବଜେକ୍ଟିଭ୍ସର ବ୍ୟବହାର କରି ଆପଣଙ୍କ ପ୍ରଡକ୍ଟ ଏବଂ ସର୍ଭିସେସକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଉପସ୍ଥାପନ କରିପାରିବେ। ଆପଣ ଆଡଭର୍ଟାଇଜମେଣ୍ଟକୁ କନସିଡରେସନ ପାଇଁ ବ୍ୟବହାର କରିପାରିବେ, ଯାହାର ଅର୍ଥ ହେଉଛି ଆଡ୍ସ ଯାହା ୟୁଜରକୁ ଏକ ସେଲ୍ସ କନସଲଟାଣ୍ଟ ଏକ୍ସପିରିଏନ୍ସ ପର୍ଯ୍ୟନ୍ତ ନେଇଥାଏ। ସେହିପରି ଭାବରେ ଆପଣ ଏହି ଆଡଭର୍ଟାଇଜମେଣ୍ଟକୁ ଅଧିକ ପରଚେଜ କରାଇବା ପାଇଁ ବ୍ୟବହାର କରିପାରିବେ, ଯାହା ଆପଣଙ୍କୁ ଅଧିକ ରେଭିନ୍ୟୁ ଆଣିବାରେ ସାହାଯ୍ୟ କରିବ। ଏବଂ ପରଚେଜ ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ କଷ୍ଟମର କେୟାର କିମ୍ବା କ୍ୱାଲିଟି ପ୍ରୋଗ୍ରାମ ରଖିପାରିବେ, ଯାହା ଆପଣଙ୍କୁ ଆପଣଙ୍କ ବିଦ୍ୟମାନ କଷ୍ଟମରଙ୍କୁ ଆପଣଙ୍କ ବିଶ୍ୱସ୍ତ କଷ୍ଟମର ହେବାକୁ ଅନୁମତି ଦେବ ଏବଂ ସେଠାରେ ଆପଣ ୱାର୍ଡ ଅଫ୍ ମାଉଥ ଆମ୍ବାସେଡର ହୋଇଯିବେ। ତେଣୁ ଏହି ସବୁ ଆକ୍ଟିଭିଟିଜ ହ୍ୱାଟ୍ସଆପ୍ ବିଜନେସ୍ ମାଧ୍ୟମରେ କରାଯାଇପାରିବ। ଠିକ୍ ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜ ଆଡ୍ସକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ସର୍ଭିସେସରେ paid Facebook feed, paid Facebook market place, Instagram feed, Facebook ଏବଂ ଇନଷ୍ଟାଗ୍ରାମ ଷ୍ଟୋରିଜ ମଧ୍ୟ ପ୍ଲେସ୍ କରିପାରିବେ। ଏହା ହେଉଛି ପ୍ରଥମ କାରଣ କାହିଁକି ଆପଣ ଫେସବୁକ୍ ଆଡ୍ସକୁ ହ୍ୱାଟ୍ସଆପ୍ ସହିତ ବ୍ୟବହାର କରିବାକୁ ଚାହିଁବେ, କାରଣ ଆପଣ ନିଜର ପ୍ରଡକ୍ଟ ଏବଂ ସର୍ଭିସେସକୁ ଅଲଗା ଅଲଗା ଲୋକଙ୍କ ପାଖରେ ବିଭିନ୍ନ ପ୍ଲେସମେଣ୍ଟରେ ଏବଂ ବିଭିନ୍ନ ଆଡ୍ ଫର୍ମାଟରେ ପ୍ରଦର୍ଶନ କରାଇ ପାରିବେ। ଉଦାହରଣ ସ୍ୱରୂପ, କାରାଉଜଲ ଦ୍ୱାରା, ଭିଡିଓ ଦ୍ୱାରା, ଇମେଜ ଦ୍ୱାରା। ଏବଂ ଏସବୁ ପ୍ରକୃତରେ ଆପଣଙ୍କ କନଜ୍ୟୁମର କ୍ୱେରିଜ ସହିତ ମୁକାବିଲା କରିବାରେ ସାହାଯ୍ୟ କରିବ ଏବଂ ସେମାନଙ୍କୁ ଅଧିକ ଭ୍ୟାଲ୍ୟୁ ଦେବ। ଆସନ୍ତୁ ଏକ ଇ ଫାର୍ମସ କିମ୍ବା ରିଟେଲ ବିଜନେସର ଉଦାହରଣ ନେବା। ଏହା ସେହି ଆଡଭର୍ଟାଇଜମେଣ୍ଟସ ଚଳାଇ ପାରିବେ ଯାହା ସଚେତନତା ନେଇକି ଆସିବ ଏବଂ ଟ୍ରାଞ୍ଜାକ୍ସନ କରାଇ ପାରିବ। ଏହା କିପରି ହେବ? ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏକ ଆଡଭର୍ଟାଇଜମେଣ୍ଟ ଚଲାଇ ପାରିବେ ଯାହା କନଜ୍ୟୁମରଙ୍କୁ ସଠିକ୍ ଉତ୍ପାଦ ଖୋଜିବାରେ ସାହାଯ୍ୟ କରିବ ଏବଂ କଷ୍ଟମ ଅଡିଏନ୍ସର ବ୍ୟବହାର କରି ଆପଣ ତାଙ୍କର ପାର୍ଟନର ପରଚେଜ ସମୟରେ କଷ୍ଟମରଙ୍କୁ ଟାର୍ଗେଟ କରିପାରିବେ। ଉଦାହରଣ ସ୍ୱରୂପ, ୱେବସାଇଟ୍ ପରିଦର୍ଶନ କରିଥିବା ବ୍ୟକ୍ତିଙ୍କ ତାଲିକା ଆପଣଙ୍କ ପାଖରେ ପୂର୍ବରୁ ହିଁ ଅଛି। ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ କଷ୍ଟମ ଅଡିଏନ୍ସଙ୍କର ବ୍ୟବହାର କରି ଆଡଭର୍ଟାଇଜମେଣ୍ଟ ଚଲାଇ ପାରିବେ। ତାହା ସେଇ ଲୋକମାନଙ୍କୁ ଦେଖାଇ ପାରିବେ ଯେଉଁମାନେ ପ୍ରଥମରୁ ଆପଣଙ୍କର ବିଜନେସ୍ ସହିତ ଇଣ୍ଟରାକ୍ଟ କରିଛନ୍ତି। ଏବଂ ପୁଣି ଥରେ ହ୍ୱାଟ୍ସଆପରେ କନଭର୍ଜନ ପାଇଁ କନଭର୍ଜେନ୍ସ ବଢିପାରିବ। ପ୍ରଫେସନାଲ ସର୍ଭିସେସ୍ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତଥ୍ୟ ପାଇବା। ଉଦାହରଣ ସ୍ୱରୂପ, ଯଦି ମୁଁ ଏକ ଡିଜିଟାଲ ମାର୍କେଟିଂ ଏଜେନ୍ସି କିମ୍ବା କନସଲଟାଣ୍ଟ କିମ୍ବା ଲୟର ହୋଇଥିବି, ମୋର କେବଳ ଆବଶ୍ୟକତା ହେବ ଜଣେ ବ୍ୟକ୍ତିଙ୍କ ତଥ୍ୟ, ଯାହାର ଅର୍ଥ ହେଉଛି ତାଙ୍କ ନାମ, ଇମେଲ ଆଇଡି, ଫୋନ ନମ୍ବର। ସେଗୁଡ଼ିକ ମୋତେ କିପରି ମିଳିବ? ଆଡଭର୍ଟାଇଜମେଣ୍ଟସ ଚଲେଇକି, ଯାହା ଲିଡ୍ ଜେନେରେସନ ଉପରେ ଫୋକସ୍ ଥିବ ଏବଂ ଲୋକମାନେ ଆପଣଙ୍କର ଆଡ୍ ଦେଖିବେ, ତାପରେ କ୍ଲିକ୍ କରିବେ ଏବଂ ସିଧାସଳଖ ହ୍ୱାଟ୍ସଆପ୍ ଉପରେ ସେମାନଙ୍କର ସୂଚନା ଦେବେ। ସେହିଭଳି ଯଦି ଆପଣ ଟ୍ରାଭେଲ ବିଜନେସରେ ଅଛନ୍ତି, ଆପଣ ଆକ୍ସିଡେଣ୍ଟ କଷ୍ଟମାଇଜ ଟ୍ରାଭେଲ ପ୍ୟାକେଜ ପ୍ରଦାନ କରି ଟ୍ରାଞ୍ଜାକ୍ସନ କିମ୍ବା କଷ୍ଟମାଇଜ ସର୍ଭିସେସ୍ ବୃଦ୍ଧି କରିପାରିବେ। ପୁଣି ଥରେ ଆପଣ କନଜ୍ୟୁମର୍ସଙ୍କ ପାଇଁ କଷ୍ଟମ ଅଡିଏନ୍ସର ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣ ତାଙ୍କୁ ଟାର୍ଗେଟ କରିପାରିବେ ଏବଂ ତା ସହିତ ନିଜର ଆଡିସନାଲ ସର୍ଭିସେସକୁ ଅପସେଲ୍ କରିପାରିବେ। ଉଦାହରଣ ସ୍ୱରୂପ, ଆପଣ ପୂର୍ବରୁ ହିଁ ଏକ ବିଶେଷ କନଜ୍ୟୁମର କିମ୍ବା କଷ୍ଟମରଙ୍କୁ ଏକ ହୋଟେଲ ରୁମ୍ ବୁକ୍ କରିବାରେ ସାହାଯ୍ୟ କରିସାରିଛନ୍ତି। ଆପଣ ଆକ୍ଟିଭିଟିଜ ଦେଖାଇବା ଆରମ୍ଭ କରିପାରିବେ, ଯେପରି ଆପଣ ଏକ ବିଶେଷ ଟ୍ରାଭେଲ ପ୍ୟାକେଜ କିମ୍ବା କୌଣସି ଫ୍ଲାଇଟ୍ ପ୍ୟାକେଜକୁ ସେଲ୍ କରିପାରିବେ। ଠିକ୍ ସେଇଭଳି ଜିନିଷ। ତାହେଲେ ହ୍ୱାଟ୍ସଆପ୍ ବ୍ୟବହାର କରିବାର ଏହା ସବୁ ବିଭିନ୍ନ ଉପାୟ। ବର୍ତ୍ତମାନ ଆପଣଙ୍କ ପାଇଁ ଏକ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଭୁଲ ଅଛି? ଆଡ୍ସ ଯାହା ହ୍ୱାଟ୍ସଆପ୍ ଉପରେ କ୍ଲିକ୍ ହୋଇଥାଏ, ତାହା ଆପଣଙ୍କୁ ନୂଆ କଷ୍ଟମରଙ୍କ ପାଖରେ ପହଞ୍ଚିବାରେ ଏବଂ କଥା ହେବାରେ ସାହାଯ୍ୟ କରେ, ଯେଉଁମାନେ ଆପଣଙ୍କ ଫେସବୁକରେ ନାହାନ୍ତି। ପୁଣି ଥରେ ଆଡ୍ସ ଯାହା ହ୍ୱାଟ୍ସଆପରେ କ୍ଲିକ୍ ହୋଇଥାଏ, ଯାହା ଲିଡ୍ ଏବଂ ସେଲ୍ସ ଜେନେରେଟ୍ କରିବାରେ ସାହାଯ୍ୟ କରିଥାଏ। କଣ ଆପଣଙ୍କୁ ଆପଣଙ୍କ ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ସହିତ କନେକ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ସେଇ ଆଡ୍ସ ଯାହା ହ୍ୱାଟ୍ସଆପରେ କ୍ଲିକ୍ ହୋଇଥାଏ, ସେଇଟାକୁ ଚଲେଇ ପାରିବେ? କିମ୍ବା ଆପଣଙ୍କୁ ଏକ ୱେବସାଇଟ୍ ଜରୁରୀ ଆଡ୍ ଚଳାଇବା ପାଇଁ, ଯାହା ହ୍ୱାଟ୍ସଆପରେ କ୍ଲିକ୍ ହୁଏ କି? ଆପଣଙ୍କ ପ୍ରଥମ ପଏଣ୍ଟଟି ସମ୍ପୂର୍ଣ୍ଣ ସତ୍ୟ ଯେ ଆପଣ ପ୍ରକୃତରେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ, ଯଦ୍ୟପି ସେମାନେ ଆପଣଙ୍କ ଫୋନ୍ ବୁକ୍ କନେକ୍ଟରେ ଥାଆନ୍ତୁ କି ନଥାନ୍ତୁ। ତାପରେ ଆଡ୍ସ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। ପ୍ରକୃତରେ ଆପଣଙ୍କ ଲିଡ୍ସ ଏବଂ ସେଲ୍ସ ଜେନେରେଟ୍ କରିବାରେ ଏହା ସାହାଯ୍ୟ କରିଥାଏ ଏବଂ ତାପରେ ଆପଣଙ୍କୁ ନିଜର ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ନମ୍ବର ସହିତ କନେକ୍ଟ କରିବାକୁ ହେବ, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍ ଆଡ୍ସକୁ ଚଲେଇ ପାରିବେ କିମ୍ବା କ୍ଲିକ୍ କରିପାରିବେ। କିନ୍ତୁ ଆପଣଙ୍କୁ ହ୍ୱାଟ୍ସଆପରେ ଚାଲୁଥିବା ଆଡ୍ସ ପାଇଁ ଆଡଭର୍ଟାଇଜମେଣ୍ଟସର ଲାଭ ଉଠାଇବାକୁ ଚାହିଁବେ, ତାହେଲେ ଆପଣ ବିନା କୌଣସି ୱେବସାଇଟ୍ ଦ୍ୱାରା ମଧ୍ୟ ଉଠାଇ ପାରିବେ। ଦେଖାହେବ ପର ଭିଡିଓରେ।